ତମେ ରାଗିଛ କ'ଣ ପାଇଁ? କହୁଛନ୍ତି ଘରୁ ବାହାରି ଯାଅ, ତୋର ଦୋଷ କ'ଣ? ବାସ୍ ଏତିକି ଟିକେ ମଇଳା ହେଇଯାଇଥିଲା, ତ କ'ଣ ହେଲା? ଟିକେ ମଇଳା ହେଇଗଲେ ଚଳୁନି କି? ଚନ୍ଦ୍ର ଚାକ ତ ପୁରା ସଫା, ଏସବୁ ବଦଳୁଛି। ପୁଣି କ'ଣ ହେଲା? କୋଉଠି? ସୁନ୍ଦର ଅଛି। ନାଇଁ ନାଇଁ, ସେଇଟା ତ ଝାଡୁ ବାଲିଟା। କୋଉ ଇଣ୍ଟରଭ୍ୟୁ ହେଇଥିବ? କୋଉ ଇଣ୍ଟରଭ୍ୟୁ? ମୋ ମ୍ୟୁନିସିପାଲିଟିର ହେଇଥିବ। ମ୍ୟୁନିସିପାଲିଟି ଭଲ ମେଣ୍ଟେନ୍ କରିଛି। ତୁ ଜାଣିଛୁ ନା ତୋ ମା କେମିତିଆ ଲୋକ? ସିଆଡେ ଲୋକ ଆମକୁ ଅପେକ୍ଷା କରିଛନ୍ତି। ଆମେ କୋଉ ରାଷ୍ଟ୍ରପତି କି? ତାକୁ ଘର ସଫା ଦରକାର ନା ଦାଦା। ମୁଁ ଏଇ ଝାଡୁ ପାଲିକି ହିଁ ବାହାରିବି। ଆରେ ସେ ଗୋଟେ ଝାଡ଼ା ପୋଛା ପେପର ଗୁଡା। ତୁ ଜାଣିଛୁ ମୁଁ କିଏ? ସ୍ୱଚ୍ଛ ଭାରତ ମିଶନ ଆଡକୁ ଆଣିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସବୁ ପରେ ବି ମୁଁ ବିଫଳ ହେଇଗଲି। ଶେଷରେ ମୋତେ ଏଇଆ ହିଁ କରିବାକୁ ପଡିଲା। ଆପଣ ବି ମିଡିଆ ମାଧ୍ୟମରେ କିଛି କରନ୍ତୁ। ଚେଷ୍ଟା କରୁଛି। ଅଭଦ୍ର।